ଆଜି ପଦିଏ ମୁଁ ଇନଷ୍ଟାଗ୍ରାମ ଆଇଡି ବିଷୟରେ କହିବି। ଇନଷ୍ଟାଗ୍ରାମରେ ଯେତେ ବି ମୋର ଫ୍ରେଣ୍ଡ ବି ଅଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓ ଯାଉଥାଏ, ମୁଁ ସେଟା ଜାଣିନି। ତାପରେ ବି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଇନଷ୍ଟାଗ୍ରାମ ଗୋଟେ ଏମିତି ଗୋଟେ ଜିନିଷ ହେଇଗଲାନି, ଯାହାକୁ ସପୋର୍ଟ କରିବେ ସିଏ ଆପଣମାନଙ୍କୁ ସପୋର୍ଟ କରିବେ। ଯଦି ଆପଣ ଯାହାକୁ ସପୋର୍ଟ ନ କରିବେ, ସେ ଆପଣମାନଙ୍କୁ ସପୋର୍ଟ କରିବ ହିଁ ନାହିଁ। ତ ଗୋଟେ ଫ୍ରେଣ୍ଡ ମୋତେ ଫଲୋ କଲା, ମୁଁ ତାକୁ ଫଲୋ ବ୍ୟାକ୍ ଦେଲି। ସିଏ ମୋ ଭିଡ଼ିଓରେ 5ଟା ଲାଇକ୍ ଦେଲା। ମୁଁ ତା ଭିଡ଼ିଓରେ ବି 10ଟା ଲାଇକ୍ ଦେଲି, 15ଟା ବି ଲାଇକ୍ ଦେଲି। ତାପରେ ଦିନ ଦେଖିଲାକୁ ସିଏ ମୋତେ ଅନଫଲୋ କରିଦେଇଛି। रुको जरा, सबर करो। बोला धक्का बुक्की नहीं करने का, आराम से ले। କିନ୍ତୁ ଅନଫଲୋ କ'ଣ ପାଇଁ କଲା, ମୁଁ ତ ଜାଣିନାହିଁ। ମୁଁ ତାକୁ ଦିନେ ମେସେଜ୍ କଲି, ମୁଁ ସାଙ୍ଗ, ତୁ ତ ମୋତେ ଫଲୋ କଲୁ, ମୁଁ ତ ଫଲୋ ବ୍ୟାକ୍ ଦେଲି, ତୁ ଆପେ ମୋତେ ନିଜେ ଲାଇକ୍ କଲୁ, ମୁଁ ତୋତେ ବି ଲାଇକ୍ କଲି, ତୁ ଅନଫଲୋ କାହିଁ କଲୁ? ସେ କହିଲା କି ଭାଇ, ମିଷ୍ଟେକ୍ରେ ସେଟା ହେଇଯାଇଛି, ମୁଁ ଜାଣିନାହିଁ ସେ ଜିନିଷଟା। नहीं। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ଫଲୋ କଲି, ସିଏ ମୋତେ ଫଲୋ ବ୍ୟାକ୍ ଦେଲା। ତା କିଛି ଦିନ ଆଗରୁ ପୁଣି ସେ ମୋତେ କରିଦେଇଛି। ତ ମୁଁ ତାକୁ ପଚାରିଲି, ମୁଁ ଭାଇ, ଏଇଟା କ'ଣ ପାଇଁ ହେଉଛି? ନା ଭାଇ, ଏଇଟା ମୋ ଫଲୋଅର୍ସ ବଢ଼ିବା ପାଇଁ କରୁଛି। ଯଦି ଆପଣମାନେ ଜଣକୁ ସାର୍ଟ ପିନ୍ଧିଦେବେ, ପିନ୍ଧିଦେଲା ପରେ ପୁଣି ଯଦି କାଟିଦେବେ, ଲାଭ କ'ଣ ସେ ସାର୍ଟ ପିନ୍ଧିକି? ତ ଆପଣମାନେ ଯଦି କାହାକୁ ସପୋର୍ଟ କରୁଛନ୍ତି, ଭଲସେ ସପୋର୍ଟ କରନ୍ତୁ। କ'ଣ ପାଇଁ ଜଣକୁ ଫଲୋ କରୁଛନ୍ତି, ତାପରେ ତାକୁ ଅନଫଲୋ କରିଦେଉଛନ୍ତି? ଅନଫଲୋ କରିବେ କ'ଣ ପାଇଁ? ଫଲୋ କରିବେ କ'ଣ ପାଇଁ? ସପୋର୍ଟ କରିବେ କ'ଣ ପାଇଁ? ତ ଆପଣଙ୍କ ଟ୍ୟାଲେଣ୍ଟ ଯଦି ଅଛି, ନିଜ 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 ଉପରେ ଭରସା ରଖି ଆପଣ ଟ୍ୟାଲେଣ୍ଟ ଆପଣ ବାହାରକୁ କାଢ଼ନ୍ତୁ। କାହିଁକି ଆପଣ କାହାକୁ ସପୋର୍ଟ ମାଗିବେ? କାହିଁକି ଆପଣ ମାନେ ତା ମନକୁ କଷ୍ଟ ଦେବେ? ସୋ ପ୍ଲିଜ୍, ଆପଣମାନେ ଯଦି ଭାଇରାଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇରାଲ୍ ହୁଅନ୍ତୁ। ମାନଙ୍କୁ ଯେତିକି ବି ଭ୍ୟୁଜ୍ ହେଉଛି କି ଲାଇକ୍ ବି ଆସୁଛି, ଆମେ ସେତିକିରେ ହିଁ ଖୁସି ଅଛେ। କେବେ ଯଦି କାହାକୁ ସପୋର୍ଟ କରିବାର ଅଛି, ତ दिल से କରନ୍ତୁ, ବାହାର ନୁହଁ। ବାହାର ସପୋର୍ଟ କଲେ ତାକୁ ସପୋର୍ଟ ମିଳିବ ନାହିଁ। ମୋର କହିବା ମାନେ ହେଉଛି, ତ କାହାକୁ କେବେ ଫଲୋ କରିକି ଅନଫଲୋ କରନ୍ତୁନି। ଯଦି ଆପଣଙ୍କର ଆଇଡ଼ି କିଛି ଅସୁବିଧା ଅଛି, ସେ ହେଉଛି ଅଲଗା କଥା। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ସେମାନେ ବି ଆପଣମାନଙ୍କୁ ସପୋର୍ଟ କରିବେ। ଆଉ ଆପଣମାନେ ଭଲ ରିଲ୍ସ କରନ୍ତୁ, ଭିଡ଼ିଓ ବି ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।